ଗୁଡ଼୍ ମର୍ଣ୍ଣିଂ ଚିଲଡ୍ରେନ୍, ୱେଲକମ୍ ଟୁ ଓଡ଼ିଆ ଡିଜିଟାଲ୍ ଲର୍ଣ୍ଣିଂ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିବା ଶିଖିବା। ତାହେଲେ ପିଲାମାନେ, ଏଇଟା ଦେଖ, ତଳେ ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକୁ ର ନାମ ଲେଖ। ହେଲା ପିଲାଏ, ତାହେଲେ ଆମେ ଦେଖିବା। ନମ୍ବର ଛଅକୁ ଦେଖ, ପିଲାଏ ପଞ୍ଚାୟତର ନାମ, ଲୋକ ସଂଖ୍ୟା ଆଉ ସଂଖ୍ୟାର ନାମ। ଏଇଟା ଦେଖ, ଗୋବିନ୍ଦପୁର ପଞ୍ଚାୟତ, ସଂଖ୍ୟା ଅଛି 1,10,000,5,003। ଆମେ ଅକ୍ଷରରେ ଲେଖିଲେ 5,003। ହେଲା, ଏଇଟା ଦେଖ, ଖିଲାପଦର, ଖିଲାପଦରରେ ଦେଖ କେତେ ଲୋକ ଅଛନ୍ତି, 6,840। ତାହେଲେ ଆମେ ଆକୁ ଅକ୍ଷରରେ ଲେଖିବା, ସଂଖ୍ୟାର ନାମ ଲେଖିବା 6,000। ହଜାର 840। ହେଲା, ତାପରେ ଦେଖ, ରାମେଶ୍ୱର ଗ୍ରାମ ପଞ୍ଚାୟତର ନାମ ହେଲା ରାମେଶ୍ୱର, ସେଥିରେ ଲୋକ ସଂଖ୍ୟା କେତେ ଅଛନ୍ତି, 7,367। ତାହେଲେ ଆମେ ଲେଖିବା, ଅକ୍ଷରରେ ଲେଖିବା, ଦେଖ 7,300। ହେଲା, ତାପରେ ଦେଖ, ଚକ୍ରଧରପୁର 8,455। ଆମେ ଅକ୍ଷରରେ ଲେଖିବା, 8,455। ତାପରେ ଦେଖ, ଚିଚିଣ୍ଡା 9,138। 9,138। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, 7 ନମ୍ବର ଦେଖ, ଯେକୌଣସି 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ପିଲାଏ,
जेकोसी पांचटी चारि अंक विशिष्ट संख्या आम गठन करवा जार प्रत्येक अंक सामान होते पाए आम किपर लिखा पांचटी चारि अंक विशिष्ट संख्या लिखा आउ सब अंक सामान थी तेल आम एम दुई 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 हजार दुईश बैश लिखा गोटे चारि हजार चारिश चौरास आम लिखिपर पांच हजार पांचश पंचावन लिखिपर सात हजार सतश सतस्तरी आम लिखिपर नौ हजार नौश अनेशत आम लिखिपर सब अंक सामान है ठीक अच्छे पिलाए या को तुम्हें तुम पाठ बही अभ्यास करिबो देख ए टेबुल को देख पाख टेबुल रु अंक नहीं जेते पारुच चारि अंक विशिष्ट संख्या तैयारी करो तुम्हें यारी संख्या मध्य सबुठ बड़ ओ सबुठ सान संख्या को अक्षर लेख पाख अंक रु पाख टेबुल रु संख्या गुड़िक नाम आम ना देख ए केत अच्छे एक दुई तीन चार पच छत आठ नौला आम विभिन्न प्रकार चारि अंक विशिष्ट संख्या लिखा तेल सबुठ बड़ संख्या आम के लिखिपर देख सबुठ बड़ संख्या हेले आम यही अंक मान को व्यवहार करवा बुझल थोरे थोरे व्यवहार करवा बुझल पिला तेल आम जब बड़ संख्या लिखा हजार स्थान न आठ सत छे थोरे जब व्यवहार करवा या हम बड़ संख्या आ सान संख्या जदि आम लिखा हजार स्थान रे सान अंक रहिबो एमती लिखा एटा हो सान बड़ हमें जदि थोरे थोरे व्यवहार करवा बुझल पिला नौ हजार आठश छस्तरी एक यहाँ है बड़ संख्या एक हजार दुईश चौतीस यहाँ हम सान संख्या आम जदि अंक को थोरे थोरे मात्र व्यवहार करवा बुझल आउ जदि गोटे अंक को बहुबार आम व्यवहार करवा ताहले बड़ संख्या हो नौ हजार नौश अनेशत आ सान संख्या हम एक हजार एकश एगार एटा हो बड़ा सान बुझला पाए ताहले यही अभ्यास कार्यटी को तुम्हें तुम पाठ बही कर देख पाए नौ नंबर देख दस लेखाएं अधिक कर लिखा दस लेखाएं आम अधिक कर लिखा है आम बड़ कर लिखा देख दस लेखाएं अधिक कर लिखा एगार शह कोड़े माने एक हजार एकश कोड़े अच्छी ताहले दस बड़ करवा आम एक हजार एकश तीस हे तापर एक हजार एकश चालीस चालीस तापर एक हजार एकश पचास एक हजार एकश षाठी एक हजार एकश सतुरी एक हजार पांचश
29 आमे याको 10 जदि बढेबा 1539 हेबो 10 बढी जीवो 2.9 अछि 3.9 हे जीवो हला तापरे 1500 4.9 हे जीवो तापरे 1500 5 5.9 हे जीवो हला तापरे 1500 6.9 हेबो तापरे 1500 7.79 हेबो 1549 1559 1569 1569 1569 ହେଲା ତାପରେ ଦେଖ ପିଲାଏ 4755 ଅଛି ଏଥିରେ ଆମେ 10 ଅଧିକ ଲେଖିବା ତାହେଲେ 4765 ହେଇଯିବ ତାପରେ 4775 ତାପରେ 4785 4795 ତାପରେ ପିଲା ଯାକ ଏଠି ପୁଣି 10 ଆଗକୁ ଯଦି ଲେଖିବା 4095ରେ 10 ମିଳିବ ମିଶିଗଲେ 105 ହେଇଯିବ ଏହାକୁ 100 ସଂଖ୍ୟା 7ରେ ମିଶିଯିବ 4805 ହେଇଯିବ ତାପରେ ଦେଖ ପିଲାଏ 8969 ତାହେଲେ କେତେ ହେବ 8969ରେ 10 ଆଗକୁ ଆମେ ଲେଖିବା ତାହେଲେ କେତେ ହେବ ପିଲା ଦେଖ ଏଥି ତୁମେ 10 ମିଶେଇବ ଦେଖ କେତେ ହେଲା ଦେଖିଦିଅ କେତେ ହେଲା ପିଲାଏ ନଅକୁ ନଅ ମିଶିଗଲା 9 1 10 ଶୂନ ହେଇଗଲା ଏଠି 1 ଆସିଲା 9 1 10 ପୁଣି ଶୂନ ପୁଣି 8 1 9 9009 ହେଇଗଲା ତାପରେ 9 9 19 ହେଇଯିବ ତାପରେ 9029 ତାପରେ 9039 ତାପରେ 9049 ବୁଝିଲ ପିଲାଏ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ ଠିକ୍ ଅଛି ପିଲାଏ ତାପରେ ଆମେ ଆଗକୁ ଦେଖିବା ପଚାଶ ଲେଖାଏଁ ଅଧିକ କରି ଲେଖିବା 50 ଲେଖାଏଁ ଆମେ ଅଧିକ କରି ଲେଖିବା 1250 ଏଥିରେ ଯଦି 50 ଅଧିକ କରିବା ତାହେଲେ 1300 ହେଇଯିବ ତାପରେ 1350 ତାପରେ 1400 ହେଇଯିବ ତାପରେ 1450 ତାପରେ 1500 ହେଇଯିବ ହେଲା ପିଲାଏ ଏଇଟା ହେଲା 1000 ଏହାକୁ ପୁଣି 50 ଅଧିକ କରିବା ତାହେଲେ 1050 1100 ହେଇଯିବ
ତାପରେ ଏକ ହଜାର ଏକଶହ ପଚାଶ, ତାପରେ ଏକ ହଜାର ଦୁଇଶହ, ତାପରେ ଏକ ହଜାର ଦୁଇଶହ ପଚାଶ ହେଲା। ତାପରେ ଦେଖ ଛଅ ହଜାର ତିନିଶହ ତେତିଶ ଅଛି, ତାହେଲେ ଛଅ ହଜାର ତିନିଶହ ତେୟାଳିଶ ହେବ। ତାପରେ ଛଅ ହଜାର ତିନିଶହ ତେପନ, ତାପରେ ଛଅ ହଜାର ତିନିଶହ ତେଷଠି, ତାପରେ ଛଅ ହଜାର ତିନିଶହ ତେସ୍ତର, ତାପରେ ଛଅ ହଜାର ତିନିଶହ ତେୟାଅଶୀ ହେବ। ହେଲା ନାଇଁ ବୋଲେ ଏଇଟା ଭୁଲ ହେଇଗଲା, ଏଇଟା ପଚାଶ ଲେଖାଏଁ ଆମେ ମିଶାଇବା କଥା ହେଲା। ଦଶ ବୋଲି ଭୁଲିଗଲି, ତାପରେ ଦେଖ ପିଲା ଏଇଟା ପଚାଶ ଲେଖାଏଁ ଆମେ ମିଶାଇବା। ଦେଖ ଛଅ ହଜାର ତିନିଶହ ତେତିଶ, ଏଠି ଯଦି ଆମେ ପଚାଶ ମିଶାଇବା କେତେ ହେବ ଦେଖ, ଆମେ ପଚାଶ ଏମିତି ତୁମେ ମିଶାଇବ ହେଲା। ତାହେଲେ ଛଅ ହଜାର ତିନିଶହ ତେୟାଅଶୀ ହେଲା। ତାପରେ ଯଦି ପଚାଶ ମିଶାଇବା କେତେ ହେବ, ଛଅ ହଜାର ତେୟାଅଶୀରେ ପଚାଶ ଯଦି ମିଶିଯିବ ଚାରି ହଜାର ତେତିଶ ହେଇଯିବ, ବୁଝିଲ। ପୁଣି ଛଅ ହଜାର ଚାରିଶହ ତେୟାଅଶୀ, ପୁଣି ଛଅ ହଜାର ପାଞ୍ଚଶହ ତେତିଶ, ତାପରେ ପୁଣି ଛଅ ହଜାର ପାଞ୍ଚଶହ ତେୟାଅଶୀ ହେଲା ପିଲାଏ। ଏଠି ଆମେ ପଚାଶ ମିଶାଇବା ଆଠ ହଜାର ନଅଶହ ନବେ, ତାହେଲେ ଯଦି ପଚାଶ ମିଶାଇବା କେତେ ହେବ ଦେଖ, ନଅଶହ ନବେ ଅଛି, ଏଠି ଯଦି ପଚାଶ ମିଶାଇବା ଏକ ହଜାର ଚାଳିଶ ହେଲା, ତାହେଲେ ଆଠ ହଜାରଟା ନଅ ହଜାର ଚାଳିଶ ହେଇଯିବ, ବୁଝିଲ। ନଅ ହଜାର ଚାଳିଶ ଦେଖ ଆମେ ପଚାଶ ମିଶାଇବା, ଶୂନ ନଅ ପାଞ୍ଚ ଚଉଦ, ନଅ ଏକ ଦଶ, ଆଠ ଏକ ନଅ, ତାପରେ ପୁଣି ନଅ ହଜାର ପଚାଶ ମିଶାଇବା ନଅ ହଜାର ନବେ ହେଇଯିବ, ତାପରେ ନଅ ହଜାର ନବେରେ ପଚାଶ ମିଶାଇବା ତାହେଲେ ନଅ ହଜାର ଏକଶହ ଚାଳିଶ, ନଅ ହଜାର ଏକଶହ ଚାଳିଶ, ତାପରେ ନଅ ହଜାର ଏକଶହ ନବେ, ପୁଣି ନଅ ହଜାର ଦୁଇଶହ ଚାଳିଶ ହେଲା। ଏକ ଦୁଇ ତିନି ଚାରି ପାଞ୍ଚ, ତାପରେ ଦେଖ ଏଇଟା କେତେ ଅଛି ପିଲା ଦେଖ, ତିନି ହଜାର ଛଅ ଅଛି, ଏଠି ଯଦି ପଚାଶ ମିଶାଇବା ତିନି ହଜାର ଛପନ ହେବ, ତାପରେ ଯଦି ଆମେ ପଚାଶ ମିଶାଇବା ତିନି ହଜାର ଏକଶହ ଛଅ ହେଇଗଲା, ତାପରେ ପଚାଶ ମିଶାଇବା ତିନି ହଜାର ଏକଶହ ଛପନ ହେଇଗଲା, ତାପରେ ପଚାଶ ମିଶାଇବା ତିନି ହଜାର
दुईश छ तापरे तीन हजार दुईश छपन है यहपर भाव में तुम्हें क्रम अनुसार जोग कर प्रश्न टी निज पाठ बहरे कर आज एतिक पिलाए धन्यवाद आसंता काली आमे पुणी आग को पढ़िबा।